ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପୁରା ମାର୍କେଟ ଷ୍ଟାଇଲରେ ଭେଜ୍ ରୋଲ୍। ଏବେ ମଇଦାରେ କିଛି ଲୁଣ ଦେଇକି, ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ଗୋଟେ do ready କରିନେବା ଆଉ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଏବେ ଆମେ ରେଡ଼ି କରିନେବା ଷ୍ଟଫିଂ। ସେଥିପାଇଁ ମୁଁ ନେଇଛି ଗାଜର, କ୍ୟାପ୍ସିକମ୍, ପିଆଜ ଆଉ ବନ୍ଧାକୋବି। ଏବେ କଢ଼େଇରେ ତେଲ ଗରମ କରି ଭେଜିଟେବୁଲ୍ ଗୁଡ଼ିକୁ ଟିକେ ଭାଜି ନେଲା ପରେ ସେଥିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ, ଟିକେ ଭିନେଗାର, କିଛି ଗ୍ରୀନ୍ ଚିଲି ସସ୍ ଆଉ କିଛି ଟମାଟୋ ସସ୍ ଆଉ ସୋୟା ସସ୍ ଆଉ ଆଡ଼୍ କରିନେବା ଟିକେ ମ୍ୟାଗି ମସଲା। ଏବେ ଆମେ ବନେଇ ରଖିଥିବା ଡୋରେ ବେଲି ନେବା ଗୋଟେ ଗୋଲ ରୁଟି। ରୁଟି ବେଲି ହେଇଗଲା ପରେ ତାୱାରେ ଟିକେ ତେଲ ସ୍ପ୍ରେଡ୍ କରିନେବା ଆଉ ତାକୁ ଭଲ ଭାବରେ ଦୁଇ ସାଇଡ଼ରୁ ସେକି ନେବା। ଏବେ ତା ଉପରେ ଟିକେ ଟମାଟୋ କ୍ୟାଚଅପ୍ ଦେଇକି ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିନେଲା ପରେ ବନେଇ ରଖିଥିବା ଷ୍ଟଫିଂକୁ ଦେଇଦେବା। ତା ଉପରେ କିଛି କଟା ପିଆଜ, ଧନିଆ ପତ୍ର, ଚିଲି ସସ୍, ଟମାଟୋ ସସ୍ ଦେଇକି ଫୋଲ୍ଡ କରିନେଲା ପରେ ରେଡି ହେଇଗଲା ଭେଜ୍ ରୋଲ୍।